ବାହାଘର ପୂର୍ବରୁ ଘରେ ସବୁବେଳେ କୁହନ୍ତି କି ସେମ୍ ଏଜ୍ର ପୁଅ ଝିଅ ବାହା ହେଲେ ଏଇ ଅବସ୍ଥା ହୁଏ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଜି ସକାଳୁ ଆମର କିଛି ପ୍ଲାନିଂ ଥିଲା କି କିଛି ଭେଜ୍ର ଟିକେ ଟେଷ୍ଟି ଆଇଟମ୍ ଖାଇବୁ। ତ ଯେହେତୁ ଆମ ଦୁଇ ଜଣଙ୍କୁ ଟିକେ ଟାଇମ୍ ମିଳେନି, ତ ଦୁଇ ଜଣ ଭାବିଥିଲୁ କି ଟେଷ୍ଟି ମାନେ ଆମର ହେଉଛି ଡାଲମାକୁ ଶାଗ। ତ ସେଇ ଆଜି ପ୍ଲାନିଂରେ ଥିଲା। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି। ଯେତେବେଳେ ଆମେ ବାହା ନ ହେଇଥାଏ ନା, ସବୁବେଳେ ଦେଖିବେ ଘର ଲୋକମାନେ କୁହନ୍ତି କି ସେମ୍ ଏଜ୍ର ପୁଅ ଝିଅ ବାହା ହେଲେ ବହୁତ ପ୍ରୋବ୍ଲେମ୍ ହୁଏ। ଏଇଟା କାହିଁକି କୁହନ୍ତି, ଆପଣମାନେ କେବେ ଭାବିଛନ୍ତି? ଆଉ ଏବେ ହିଁ ମୁଁ ଜାଣିପାରୁଛି ତାର କାରଣ କ'ଣ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି। ଯେତେବେଳେ ସେମ୍ ଏଜ୍ର ପୁଅ ଝିଅ ବାହା ହୁଅନ୍ତି ନା, ତାଙ୍କ ମ୍ୟାଚୁରିଟି ସେମ୍ ଲେବୁଲ୍ର ଥାଏ। ତେଣୁ ଜଣେ ଜଣଙ୍କୁ ହ୍ୟାଣ୍ଡେଲ୍ କଲାକୁ ବହୁତ କଷ୍ଟ ହୁଏ। କିନ୍ତୁ ଯେତେବେଳେ ଆମର ଏଜ୍ ଗ୍ୟାପ୍ ଥାଏ ନା, ଜଣେ ଜଣଙ୍କୁ ସମ୍ଭାଳି ନିଏ। ନାଇଁ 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 ମ मुझको ବାପା ମାଆଙ୍କର ଏଇ କଥାଟି ବେଳେବେଳେ ସତ ଲାଗେ, କିନ୍ତୁ ମୁଁ ଏବେ ବୁଝୁଛି ସାଙ୍ଗମାନେ, ଯଦି ବି କେଉଁମାନେ ବାହା ହେଉଛନ୍ତି ସେମ୍ ଏଜ୍ର, ସେମାନେ ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖିଲେ ସମ୍ପର୍କଟି ବହୁତ ଭଲ ହେବ।